ଗୋଟିଏ ଗାଁ ପାଖରେ ଗୋଟିଏ ଗଭୀର ଘନା ଜଙ୍ଗଲ ଥିଲା। ସେଇ ଜଙ୍ଗଲର ମଝିରେ ଏକ ବଡ଼ ପିପଳ ଗଛ ଥିଲା। ସେହି ଗଛର ଉଚ୍ଚ ଡାଳିରେ ଏକ ଘରଚଟିଆ ବସୁଥିଲା। ତାହାର ନାମ ଥିଲା ଚିନି। ଅନ୍ୟ ପକ୍ଷୀମାନେ ଆକାଶରେ ଉଡୁଥିଲେ, କଳାବାଜି କରୁଥିଲେ, ଗୀତ ଗାଉଥିଲେ। କିନ୍ତୁ ଚିନି ତାର ଘୋଂସଳାର କୋଣରୁ ଶାନ୍ତ ହୋଇ ସେମାନଙ୍କୁ ଦେଖୁଥିଲା ଏବଂ ମନେ ମନେ ଭାବୁଥିଲା, ହାୟ, ମୁଁ ମଧ୍ୟ ଯଦି ଉଡ଼ି ପାରୁଥାନ୍ତି, ବାଦଲ ଉପରେ ସୂର୍ଯ୍ୟକୁ ଛୁଇଁ ପାରୁଥାନ୍ତି, କେତେ ଭଲ ହେଇଥାନ୍ତା। କିନ୍ତୁ ଯେତେବେଳେ ସେ ଉଡ଼ିବାର ଚେଷ୍ଟା କରୁଥିଲା, ସେ ବିଫଳ ହେଉଥିଲା। କିଛି ମୁହୂର୍ତ୍ତ ପାଇଁ ଡେଣା ହଲାଇ ସେ ସିଧା ମାଟିରେ ଗିରି ଯାଉଥିଲା। ପ୍ରତିଦିନ ପକ୍ଷୀମାନେ ତାକୁ ହେଳା କରୁଥିଲେ। ହେ, ତୁ ତ ଉଡ଼ିପାରିବୁ ନାହିଁ, ତୁ ଭୟପରାୟଣ, ଦୁର୍ବଳ। ଚିନି କେବଳ ଚୁପଚାପ ରହୁଥିଲା। କିନ୍ତୁ ରାତିରେ ଯେତେବେଳେ ସମସ୍ତେ ଘୁମୁଥିଲେ, ଚିନି ନିଜକୁ କହୁଥିଲା, ସାୟଦ ମୁଁ ଦୁର୍ବଳ, କିନ୍ତୁ ମୋର ସ୍ୱପ୍ନ ବହୁତ ଶକ୍ତିଶାଳୀ। ମୋତେ ନିଜ ଉପରେ ଭରସା ଅଛି। ଗୋଟିଏ ସକାଳେ ଚିନି ନିଶ୍ଚୟ କଲା, ମୁଁ ଉଡ଼ିବି। ଯାହା ହେଉ, ତଳେ ପଡ଼ିଲେ ପଡ଼ିବି ପଛେ, କିନ୍ତୁ ଚେଷ୍ଟା ନିଶ୍ଚୟ କରିବି। ସେ ଡେଣା ଫାଲି ଆକାଶକୁ ଉଡ଼ିଲା, କିନ୍ତୁ ସିଧା ମାଟିରେ ପଡ଼ିଗଲା। ଅନ୍ୟ ପକ୍ଷୀମାନେ ହସିଲେ, ଦେଖିଲୁ ତ, ତୁ ତ କେବେ ବି ଉଡ଼ିପାରିବୁ ନାହିଁ। କିନ୍ତୁ ସେଇଦିନ ଚିନି ପ୍ରଥମେ ହସି କହିଲା, ହଁ, ମୁଁ ତଳେ ପଡ଼ିଛି, କିନ୍ତୁ ପୁଣି ଚେଷ୍ଟା କରିବି, କାରଣ ମୋତେ ନିଜ ଉପରେ ଭରସା ଅଛି। ପରବର୍ତ୍ତୀ ସକାଳେ କୌଣସି ସୋର ନଥିଲା, କୌଣସି ହାସ୍ୟ ମଜାକ ନଥିଲା, କେବଳ ଚିନି ଏବଂ ତାର ସ୍ୱପ୍ନ। ସେ ପୁଣି ଉଡ଼ିଲା। ଏଥର ଗୋଟିଏ କ୍ଷଣ ପାଇଁ ଉଡ଼ି ପାରିଲା, ମାଟିରେ ଗିରିଗଲା, କିନ୍ତୁ ମୁହଁରେ ଏକ ବଡ଼ ହସ ଥିଲା। ହଁ, ଏବେ ମୁଁ ଉଡୁଛି, ଯଦିଓ ଅଳ୍ପ ସମୟ ପାଇଁ ହେଉନା କାହିଁକି। ଗୋଟିଏ ଦିନ ଜଙ୍ଗଲରେ ଭୟଙ୍କର ଆନ୍ଧି ଆସିଲା। ସମସ୍ତ ପକ୍ଷୀ ତାଙ୍କର ଘୋଂସଳାରେ ଲୁଚିଗଲେ, କିନ୍ତୁ ଚିନି ତା ବସାଠାରୁ ଉଡ଼ିଗଲା। ବାତାସର ସହିତ ପିଟି ହେଲା, ଗଛରେ ଧକ୍କା ଲାଗିଲା, କିନ୍ତୁ ପ୍ରତିଥର ସେ ପୁଣି ଉପରକୁ ଉଠିଲା। ଏବଂ ଯେତେବେଳେ ଆନ୍ଧି ଶାନ୍ତ ହେଲା, ଚିନି ବାଦଲ ନିକଟରେ ଉଡୁଥିଲା। ଯେହି ପକ୍ଷୀମାନେ ତାକୁ ଦୁର୍ବଳ କହୁଥିଲେ, ସେମାନେ ଏବେ ଚୁପଚାପ ତାର ଉଡ଼ାଣ ଦେଖୁଥିଲେ। ତୋତା କହିଲା, ତୁମେ ନିଜ ଉପରେ ଭରସା କଲା, ସେହି ହିଁ ତୁମର ସବୁଠାରୁ ବଡ଼ ଶକ୍ତି। ବର୍ଷ ପରେ ଆଉ ଗୋଟିଏ ଘରଚଟିଆ ଉଡ଼ିବାକୁ ଭୟ ପାଇଲା। ଚିନି ତାକୁ କହିଲା, ଭୟ ସମସ୍ତଙ୍କୁ ହୁଏ, କିନ୍ତୁ ଉଡୁଥାଏ ସେଇ ଯିଏ ନିଜ ଉପରେ ଭରସା କରିଥାଏ। ଏହି କଥାରୁ ଆମେ ଶିଖୁଛୁ, ଉଡ଼ାଣ ଡେଣାରୁ ନୁହେଁ, ଇଚ୍ଛାଶକ୍ତିରୁ ହୁଏ। ଲୋକେ ହସିବେ, ତାନେ ମାରିବେ, କିନ୍ତୁ ନିଜ ଉପରେ ବିଶ୍ୱାସ ରଖ। ଯିଏ ପୁଣି ଗିରିଲେ ମଧ୍ୟ ଉଠିଥାଏ, ଶେଷରେ ସେହି ସବୁଠାରୁ ଉଚ୍ଚତମ ସ୍ଥାନକୁ ପହଞ୍ଚିଥାଏ। ଯଦି ଏହି କଥା ତୁମକୁ ଭଲ ଲାଗିଲା, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଗାମୀ ଭିଡିଓରେ ମିଳିବା। ଧନ୍ୟବାଦ।